ଆସୁଛି ଶୀତଦିନ। କେମିତି ନେବେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ? ଶୀତଦିନରେ ଶରୀରକୁ କେମିତି ସୁସ୍ଥ ରଖିବା ଓ କ'ଣ ଖାଇବା ଆବଶ୍ୟକ ଏବଂ କେଉଁ ଖାଦ୍ୟକୁ ବର୍ଜନ କରିବା, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଥଣ୍ଡା ପାଗରେ ଶରୀର ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି ସମୟରେ ଥଣ୍ଡା, କାଶ ଆଦି ହେବାର ଆଶଙ୍କା ଥାଏ। ତେଣୁ ଥଣ୍ଡା ପାଗରେ ଖାଦ୍ୟ ପାନୀୟ ପ୍ରତି ସଚେତନ ରହିବାକୁ ପଡ଼ିଥାଏ। ତେବେ ଥଣ୍ଡା ପାଗରେ କେଉଁ ଖାଦ୍ୟ ଖାଇବା ଉଚିତ ଓ ଅନୁଚିତ, ସେ ବିଷୟରେ ଆପଣ ନିଶ୍ଚୟ ଜାଣିବା ଆବଶ୍ୟକ। ବିବାହ ଆଦି ଉତ୍ସବରେ ଅନେକ ଲୋକ କିଛି ନ ଭାବି ବହୁତ କିଛି ଖାଦ୍ୟ ଖାଇଥାନ୍ତି। ସେଥିରେ ଅଧିକ ମାତ୍ରାରେ ତେଲ ରହିଥିବାରୁ ତାହା ଶରୀର ପାଇଁ ଉପଯୋଗୀ ନୁହେଁ। ତେଣୁ ଏସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଥଣ୍ଡା ପାଗରେ ଭୋକ ଅଧିକ ମାତ୍ରାରେ ବଢ଼ି ଯାଇଥାଏ। ତେଣୁ ଓଭର ଡାଇଟିଂ କରନ୍ତୁ ନାହିଁ। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀରର ଓଜନ ବୃଦ୍ଧି ହେବା ସହ ଆପଣ ମୋଟା ହୋଇପାରନ୍ତି। ଥଣ୍ଡା ପାଗରେ ଲୁଣ ଓ ଚିନି କମ୍ ମାତ୍ରାରେ ସେବନ କରନ୍ତୁ। ଚା ଓ କଫି ବାରମ୍ବାର ପିଅନ୍ତୁ ନାହିଁ। ରାତ୍ରି ଭୋଜନରେ ଅଧିକ ଖାଆନ୍ତୁ ନାହିଁ। ପୁରୀ ବା ପରଟା ଖାଇବାକୁ ଯଦି ଇଚ୍ଛା ହେଉଛି, ତେବେ ଦିନରେ ଖାଆନ୍ତୁ। ରାତିରେ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଥଣ୍ଡା ପାଗରେ ଆଳସ୍ୟ କାରଣରୁ କିଛି ଲୋକ ଦୁଇ ଓଳିର ଖାଦ୍ୟ ଗୋଟିଏ ସମୟରେ କରି ରଖିଦିଅନ୍ତି। କିନ୍ତୁ ଏପରି କରିବା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇପାରେ। ଥଣ୍ଡା ପାଗରେ ପତ୍ରଜନିତ ପରିବା, ଗାଜର, ମୂଳା ଆଦି ଅଧିକରୁ ଅଧିକ ସେବନ କରନ୍ତୁ। ଏହି ସମୟରେ ଡ୍ରାଇ ଫ୍ରୁଟ୍ ସେବନ କରିବା ଅମୃତ ସମାନ ହୋଇଥାଏ। ବାଦାମ, କାଜୁ, ଅଖରୋଟ, କିସମିସ ଆଦି ଖାଇବା ଦ୍ୱାରା ଥଣ୍ଡା ସର୍ଦ୍ଦି ହୋଇନଥାଏ। ଯଦି ମିଠା ଖାଇବାକୁ ଚାହୁଁଛନ୍ତି, ତେବେ ଗାଜର କ୍ଷୀରି ଏବଂ ଖଜୁରୀ କ୍ଷୀରି ଖାଇପାରିବେ, କାରଣ ଏଥିରେ ପ୍ରାକୃତିକ ମିଠା ଥାଏ, ଯାହା ଶରୀର ପାଇଁ କମ୍ କ୍ଷତିକାରକ। ଥଣ୍ଡା ପାଗରେ ଲୋକେ ପରଟା ଖାଇବାକୁ ଅଧିକ ପସନ୍ଦ କରନ୍ତି। ତେଣୁ ମେଥି ଶାଗ, ବଥୁଆ ଶାଗ, ପାଳଙ୍ଗ ଶାଗ, ମୂଳା, ଗାଜର, ବିଟ୍ ଆଦିରେ ପରଟା ପ୍ରସ୍ତୁତ କରି ଖାଇପାରିବେ। ଏଇଭଳି ସ୍ୱାସ୍ଥ୍ୟ ମନ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର ତଥା ବାସ୍ତୁଶାସ୍ତ୍ର, ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।